नमस्कार दोस्तों, इस वीडियो को लाइक करें, हमारे चैनल को सब्सक्राइब करें, इस घंटी के आइकन को दबाएं, ऑल सेलेक्ट करें हमारी सभी वीडियो सबसे पहले देखने के लिए। संपूर्ण भाव में नुआ गाइडलाइन कौन रही मेधावृत्ति पाई एवं पुराना गाइडलाइन कौन थिला से दुटा को एठरे आमे डिस्कशन करिबा। समस्ते बुझंतु एवं जानंतु कौन रहुची सिस्टम, तापर आवेदन करंतु। अजथारे आवेदन करिबे हैरान ला पड़िबे, ठीक अछि। त से अनुसार कौन रही गाइडलाइन प्रथम देखंतु। देखो केते पिलांकु स्कॉलरशिप आगर मिलुथला ना, प्लस थ्री 5000 पिलांकु, पीजी 3500 ପିଲାଙ୍କୁ, ଟେକ୍ନିକାଲ ଆଉ ପ୍ରଫେସନାଲ ମେରିଟ୍ରେ 6000 ପିଲାଙ୍କୁ ମିଳୁଥିଲା। ସେଇଟା ନ୍ୟୁ ଗାଇଡ଼ଲାଇନ୍ରେ କ'ଣ କରାଯାଇଛି, ପ୍ଲସ୍ ଥ୍ରୀରେ 10000 ପିଲାଙ୍କୁ ମିଳିବ ଏଥର, ପିଜିରେ 5000 ପିଲାଙ୍କୁ ମିଳିବ, ଟେକ୍ନିକାଲ ମେରିଟ୍ରେ 10000 ପିଲାଙ୍କୁ ମିଳିବ, ଠିକ୍ ଅଛି। ଜାଣିହେଲା ତାହେଲେ ଏତିକି ଏତିକି ପିଲାଙ୍କୁ ଏଥର ସ୍କଲାରସିପ୍ ମିଳିବ। ତାପରେ କଥା ହେଲା କେତେ ଟଙ୍କା ଲେଖାଏଁ ମିଳିବ। ଆଗରୁ ମିଳୁଥିଲା ପ୍ଲସ୍ ଥ୍ରୀରେ 5000, ପିଜିରେ 10000, ଟେକ୍ନିକାଲରେ 10000 ପର୍ ଆନମ୍, ଠିକ୍ ଅଛି। ଏବେ କ'ଣ ହେବ ନା, ପ୍ଲସ୍ ଥ୍ରୀରେ ମିଳିବ 10000, ପିଜିରେ 15000 ଏବଂ ଟେକ୍ନିକାଲରେ 20000 ପର୍ ଆନମ୍, ଠିକ୍ ଅଛି। ବର୍ଷକୁ ଏତିକି ଏତିକି ମିଳିବ। ଆନୁଆଲ୍ ଫ୍ୟାମିଲି ଇନକମ୍ ଆଗରୁ କ'ଣ ହେଉଥିଲା ନା, 60% ଏଭବ୍ ବିଲୋ ହେଉଥିଲେ ହେଇଯାଉଥିଲା, ଏବେ 8 lakh ବିଲୋ ହେଲେ ଚଳିବ, ଠିକ୍ ଅଛି। 8 lakh କିମ୍ବା ତାଠୁ କମ୍ ହେଲେ ଆନୁଆଲ୍ ଇନକମ୍, ଫ୍ୟାମିଲି ଆନୁଆଲ୍ ଇନକମ୍, ତାହେଲେ ଆବେଦନ କରିପାରିବେ। ଏବଂ ଆଗରୁ ଥିଲା 60% ମାନେ ମାର୍କ ରଖିଥିବା ଦରକାର ପ୍ରିଭିୟସ୍ରେ, ଠିକ୍ ଅଛି। ସପୋଜ୍ ଜଣେ ପିଜି କରୁଛି, ତାହେଲେ ସେ ପ୍ଲସ୍ ଥ୍ରୀରେ 55-60% ରଖିଥିବା ନିହାତି ଜରୁରୀ ଥିଲା, କିନ୍ତୁ ଏବେ କ'ଣ କରାହେଇଛି, ସେଇଟା 55% ରଖିଥିଲେ ବି ଚଳିବ, ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ତାପରେ କ'ଣ ହେଉଛି ନା, ଏଠି କ'ଣ ହେଲା 5% କଟାଗଲା, ଆହୁରି ବହୁତ ପିଲା ବେନିଫିଟ୍ ହେବେ, ଠିକ୍ ଅଛି। 50% ଏଭଭ୍ ଥିଲେ ତୁମେମାନେ ଆବେଦନ କରିପାରିବ, ମିଳୁ ତ ନ ମିଳୁ। ତାପରେ କଥା, ତାପରେ ଆଗରୁ କ'ଣ ହେଉଥିଲା ନା, ଡିଷ୍ଟ୍ରିକ୍ଟ ୱାଇଜ୍ ଯେଉଁ ଭଲ ପିଲାମାନେ ଥିଲେ ପାଉଥିଲେ, ଏବେ କ'ଣ ହେଲା ନା, 50% ଡିଷ୍ଟ୍ରିକ୍ଟ ଏବଂ 50% ବ୍ଲକ୍, ଠିକ୍ ଅଛି, ଏଇ ୱାଇଜ୍ ସିଲେକ୍ସନ୍ କରାଯିବ, ଠିକ୍ ଅଛି। ତୁମର ଡିଷ୍ଟ୍ରିକ୍ଟରେ ବି ଭଲ ପିଲା, ସପୋଜ୍ ଗୋଟେ ବ୍ଲକ୍ରେ ଭଲ ପିଲା ନାହାନ୍ତି, ତାହେଲେ କ'ଣ ହେଉଥିଲା, ସେ ବ୍ଲକ୍ରେ କେହି ପିଲା ପାଉନଥିଲେ, ଅଲଗା ଡିଷ୍ଟ୍ରିକ୍ଟ ଅଲଗା ବ୍ଲକ୍ ପିଲା ପାଇଯାଉଥିଲେ, ତ ଏଠି କ'ଣ ହେବ, ବ୍ଲକ୍ ୱାଇଜ୍ ଆଉ ଡିଷ୍ଟ୍ରିକ୍ଟ ୱାଇଜ୍ ସିଷ୍ଟମ୍ ହେଲେ ଡିଷ୍ଟ୍ରିକ୍ଟର ଯେଉଁ ଭଲ ପିଲାମାନେ ବି ସେମାନେ ବେନିଫିଟ୍ ହେବେ, ବ୍ଲକ୍ର ବି ଯେଉଁ ଭଲ ପିଲାମାନେ ଥିବେ ବେନିଫିଟ୍ ହେବେ, ଠିକ୍ ଅଛି। ଆଗରୁ କ'ଣ ହେଉଥିଲା ନା, କେଉଁ ବ୍ଲକ୍ରେ ଅଧିକ ପିଲା ଯଦି ଭଲ ଥିଲେ ତାହେଲେ ସିଏ ସବୁ ନେଇଯାଉଥିଲେ ସ୍କଲାରସିପ୍, ପାଉନଥିଲେ କି ଅନ୍ୟ ବ୍ଲକ୍ ପିଲା, କାହିଁକିନା ଡିଷ୍ଟ୍ରିକ୍ଟ ୱାଇଜ୍ ହେଉଥିଲା, ଡିଷ୍ଟ୍ରିକ୍ଟ ୱାଇଜ୍ ଯେଉଁମାନେ ଭଲ ଭଲ ପିଲା ଥିଲେ ସବୁ ଆଇଯାଉଥିଲେ। ଏବେ କ'ଣ ହେବ ନା, ଡିଷ୍ଟ୍ରିକ୍ଟ ଆଉ ବ୍ଲକ୍ ଦୁଇଟାକୁ ପ୍ରିଫରେନ୍ସ ଦିଆଯିବ, ଠିକ୍ ଅଛି। ଏବଂ ଆଗରୁ କ'ଣ ହେଉଥିଲା ନା, ଏକା ସାଙ୍ଗରେ ସପୋଜ୍ ପିଜି ଫାର୍ଷ୍ଟ ଇୟର୍ରେ ତୁମେ ଆପ୍ଲାଏ କରିଦେଲ, ତାହେଲେ ତୁମକୁ 10-10-20 ଏକା ସାଙ୍ଗରେ ପଳେଇ ଆସୁଥିଲା, ଠିକ୍ ଅଛି। ଏବେ କ'ଣ ହେବ, ରିନୁଆଲ୍ କରାଯିବ, ଏଇଟା ଗୋଟେ ଲସ୍ ହେଲା, କାହିଁକିନା ଯଦି ଗୋଟେ ପିଲା ଏଇ ମେଧାବତି ଫାର୍ଷ୍ଟ ପାଉଛି, ପାଇଲା ପରେ ଯଦି ତା'ର ବ୍ୟାକ୍ ଲାଗୁଛି ସେମିଷ୍ଟର ୱାନ୍ରେ, ତାହେଲେ ତା'ର ଲସ୍ ହେଇଯିବ 10000 ଟଙ୍କା, 15000 ଟଙ୍କା ଲସ୍ ହେଇଯିବ, କାହିଁକିନା ଏବେ ନୂଆ ଗାଇଡ଼ଲାଇନ୍ ଆସି 15-15-30, ଯଦି ସେ ଭଲ ମାର୍କ ନ ରଖିପାରୁଛି, ଠିକ୍ ଅଛି। ସପୋଜ୍ ଫାର୍ଷ୍ଟ 15000ଟା ସେ ପାଇଗଲା, ପ୍ଲସ୍ ଥ୍ରୀରେ ଯେତିକି ମାର୍କ ରଖିଥିଲା ସିଲେକ୍ଟ ହେଇକି, ସେକେଣ୍ଡ ଇୟର୍କୁ ସେ ଯେଉଁ ରିନୁଆଲ୍ କରିବ, ଯଦି ରିନୁଆଲ୍ ପାଇଁ ସେ ଫାର୍ଷ୍ଟ ସେମିଷ୍ଟର୍ରେ ଭଲ ମାର୍କ ନ ରଖିଥିବ, ତାହେଲେ ସେ କଟି ଚାଲିଯିବ, ଠିକ୍ ଅଛି। କିନ୍ତୁ ଆଗରୁ କ'ଣ ହେଉଥିଲା, ବ୍ୟାକ୍ ଲାଗିଲେ ବି କିଛି ଟେନସନ୍ ନାହିଁ, ଫାର୍ଷ୍ଟରୁ ପାଇଗଲ ସରିଲା, ତ ଏଇଟା ଗୋଟେ ଅଡ଼ୁଆ ହେଉଛି। କିନ୍ତୁ ଚେଷ୍ଟା କର, ତୁମେ ବ୍ୟାଗ୍ ନ ଲଗାଇବ, ତୁମ ପାଇଁ ଲାଭ ହେବ ନୂଆ ସ୍କିମ୍ଟା, 30000 ହେଉଛି, ଠିକ୍ ଅଛି। ଯଦି ବି ବ୍ୟାଗ୍ ଲାଗିଯାଉଛି ତୁମେ ପାଇବ, ଫାର୍ଷ୍ଟ ଇୟର୍ରେ ଯାହା ପାଇଥିବ 15 ପାଇଯିବ, କିନ୍ତୁ ଏଠି କ'ଣ ହେଉଥିଲା, ଏକା ସାଙ୍ଗରେ 20 ହେଇପାରୁଥିଲା, ଠିକ୍ ଅଛି। 5000 ତୁମର ରହୁଥିଲା ବ୍ୟାଗ୍ ଲାଗିଲେ, ବ୍ୟାଗ୍ ପିଲାଙ୍କ ପାଇଁ ଯେଉଁମାନେ ବ୍ୟାଗ୍ ଲାଗିଯାଉଥିଲା 5000 ଲାଭ ରହୁଥିଲେ, ଏଠି 5000 କମିଯାଉ ପଛେ, କିନ୍ତୁ ତୁମେ ଚେଷ୍ଟା କର, ଯଦି ତୁମେ ବ୍ୟାଗ୍ ନ ଲାଗିବ ଫାର୍ଷ୍ଟ ସେମିଷ୍ଟର୍ରେ 55 ନେଇ ଆସିବ, ତାହେଲେ ତୁମର ହେଇଯିବ ଆରାମସେ, 30000 ହେଇଯିବ, 10000 ଲାଭ ରହିବ, କିଛି ପ୍ରୋବ୍ଲେମ୍ ନାହିଁ। ତା'ପରେ ଏଇଟା ଫାର୍ଷ୍ଟ ଇୟର୍ କୋର୍ସରେ ପିଲାମାନେ ଆପ୍ଲାଏ କରୁଥିଲେ, କିନ୍ତୁ ଏଇଟା କ'ଣ ହେବ ନା, ଫାର୍ଷ୍ଟ ଇୟର୍ରେ ଥରେ ଆପ୍ଲାଏ କରିବେ, ପୁଣି ସେକେଣ୍ଡ ଇୟର୍ରେ ରିନୁଆଲ୍ କରିବେ, ଠିକ୍ ଅଛି। ଏଇଟା ରହୁଛି ନୂଆ ଗାଇଡ଼ଲାଇନ୍ ବା ନୂଆ ପଲିସି, ତ ସେ ଅନୁସାରେ ବୁଝି ସୁଝିକି ଆବେଦନ କର, ଯାହାର ବି ଇଚ୍ଛା ନ ହେଉଛି। ଜେନେରାଲ୍ ପିଲା ସବୁ ଆବେଦନ କରେ ଏଇଟା, ଠିକ୍ ଅଛି। କିନ୍ତୁ SC ST OBC SC BC ପିଲାମାନେ, ଯେ ତୁମର ମାର୍କ କମ୍ ହେଉଛି, ତୁମର ଉପରେ ନିଜ ଉପରେ ଭରସା ନାହିଁ କି ମୁଁ ପାଇବି କି ନାହିଁ ଏ ସ୍କଲାରସିପ୍, ତାହେଲେ ତୁମେ ପୋଷ୍ଟ ମେଟ୍ରିକ୍ ପକାଅ, ଫକୀରମୋହନ ମେଧାବୃତ୍ତି ପକାଅ, ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା ପକାଅ, ଲେବର୍ କାର୍ଡ଼ ପକାଅ, ଯାହା ସବୁ ଅଲଗା ଅଛି ତାକୁ ସବୁ ପକାଅ, ଠିକ୍ ଅଛି। ଏବଂ ସମସ୍ତେ ନ୍ୟାସନାଲ୍ ସ୍କଲାରସିପ୍ ବି ପକାଅ, ଠିକ୍ ଅଛି, ଯାହାର ଯାହା ସୁବିଧା ହେଉଛି ପକାଅ। କିନ୍ତୁ ଏଇଟା ମେରିଟ୍ ବେସିସ୍ରେ ମିଳିବ, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ, ଏଇଟା ଯେଉଁମାନେ ସିଲେକ୍ଟେଡ୍ ପିଲା ହିଁ ସ୍କଲାରସିପ୍ ପାଇବେ, ଠିକ୍ ଅଛି। ଏହି ଗାଇଡ଼ଲାଇନ୍ ଅନୁସାରେ ସିଲେକ୍ଟିଭ୍ ପିଲା ହିଁ ସ୍କଲାରସିପ୍ ପାଇବେ, ଅନ୍ୟ କେହି ପାଇବେ ନାହିଁ। ସିଲେକ୍ସନ୍ ହେଲାନି ମାନେ ଜାଣିବ ସ୍କଲାରସିପ୍ ପାଇବ ନାହିଁ। ଏଇଟା ରହୁଛି ସମ୍ପୂର୍ଣ୍ଣ ଡିଟେଲ୍ସ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।